ମୋ ରାସ୍ତାରେ ଯିଏ ବି ଆସିବ ତାକୁ ମୁଁ ହାଣିକି କିଟ୍ କିଟ୍ କରିଦେବି। କିଟ୍ କିଟ୍ ନୁହଁ ଡାର୍ଲିଂ, ଆକ୍ଚୁଆଲି ସେଇଟା ଟିକ୍ ଟିକ୍। ଓ ମାଇ ଗଡ୍, କାଲିଠୁ ମୁଁ ଏକ୍ସରସାଇଜ୍ କରିବି, ଡାଏଟ୍ କରିବି, କେତେ ମାନେ ୱେଟ୍ ମୋର ବଢ଼ିଗଲାଣି। ବଟ୍ ତା ପର ଦିନ ଆସିଲା ବେଳକୁ ଖାଇବା ପୁରା ଆଇସ୍ ବକ୍ସରେ ଭର୍ତ୍ତି ହେଇକି ଆସିବ। ଆରେ ବାପରେ ବାପରେ, କଣ ଆପଣ ଏତେ ଖୁସି ହଉଛନ୍ତି, ସିଏ ଏତେ ଟେନସନ ହେଇଯାଇଛନ୍ତି। ହାଏ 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 ହାଏ, ହେଲୋ, କଣ ଝଗଡ଼ା ଚାଲିଛି? ହଁ, ଆକ୍ଚୁଆଲି ଆମର ଆଜି ଗୋଟେ ଦୁଇ ଭଉଣୀଙ୍କର ଗୋଟେ ସିନ୍ ଆସିଛି। ମୁଁ ଏତେ ସାରା ଡାଇଲଗ୍ସ ବାପରେ କହିଛନ୍ତି, ମାନେ 15 ମିନିଟ୍ସରେ ରେଡି ହେବା ପାଇଁ, ସେଥିପାଇଁ ମୁଁ ସିରିୟସ୍ ହେଇଯାଇଛି। ବଟ୍ ମୁଁ ସିରିୟସ୍ ନାହିଁ, କାରଣ ମୁଁ କେବେ ବି ସିରିୟସ୍ ନଥାଏ, ମୁଁ ସବୁବେଳେ ସିରିଜ୍ ଦୁନିଆରେ ହିଁ ଥାଏ, ସିରିଜ୍ ଦେଖୁଥାଏ। ମୋ ଦିଦି ଟିକେ ସିରିୟସ୍ ଅଛନ୍ତି, ମୁଁ ତାକୁ ବେଶୀ ରାଗେ, କାରଣ ସେ ଯେତେବେଳେ ବି ଏକୁଟିଆ ବସିଥିବ ସିରିଜ୍ ଦେଖୁଥିବ। ମମତା ଦିଦିଙ୍କର ଗୋଟେ ସିକ୍ରେଟ୍ ରିଭିଲ୍ କରାଯିବ, ଅପାର୍ଟ ଫ୍ରମ୍ ସେ ଯେଉଁ ରାଗିକି କାନ୍ଦର ଯେଉଁ ସିକ୍ରେଟ୍ଟା ବୋଧ ହୁଏ ଆଉ କେହି ଜାଣିନଥିବେ, ଆପଣ ଜାଣିଦେଇଛନ୍ତି ସିକ୍ରେଟ୍। ହଁ, ଆକ୍ଚୁଆଲି ସତ କହିବି ସିକ୍ରେଟ୍ ନାହିଁ, ବଟ୍ ହଁ ମୁଁ କହିବି, ମମତା ଦିଦି ବହୁତ ଫୁଡି, ମାନେ ଏକ୍ସଟ୍ରିମଲି ଫୁଡି। ମାନେ ତାକୁ ସବୁବେଳେ କହିଛି ବେବି, ଆଉ କାଲିଠାରୁ ମୁଁ ଡାଏଟ୍ କରିବି, କାଲିଠୁ ମୁଁ ଏକ୍ସରସାଇଜ୍ କରିବି, ଡାଏଟ୍ କରିବି, କେତେ ମାନେ ୱେଟ୍ ମୋର ବଢ଼ିଗଲାଣି। ବଟ୍ ତା ପର ଦିନ ଆସିଲା ବେଳକୁ ଖାଇବା ପୁରା ଆଇସ୍ ବକ୍ସରେ ଭର୍ତ୍ତି ହେଇକି ଆସିଥିବ। ମାନେ ସେ ପ୍ରମିସ୍ କରନ୍ତି ଯେ ନାଇଁ, ସିରିୟସ୍ଲି ମୁଁ କହୁଛି ବେବି, କାଲିଠୁ ମୁଁ ପୁରା ଡାଏଟ୍ କରିବି, ଆଉ ମୁଁ ମାନେ ଖାଇବା ମାନେ ଖାଇବା ଯେତିକି କଣ୍ଟ୍ରୋଲ୍ରେ ଖାଇବି, ଯେତିକି ଦରକାର ସେତିକି ଖାଇବି। ବଟ୍ ସେ ଯେଉଁ ପ୍ରମିସ୍ଟା ସେ କରନ୍ତି ନା, ସେଇଟା ପୁରା ମାନେ ପୁରା ମିଛ, ଧୋକେବାଜି ପ୍ରମିସ୍। ସକାଳୁ ଆସୁ ପଚାରି, ତୁ ଆଜି କ'ଣ ଖାଇବାକୁ ନେଇକି ଆସିଛୁ? ମାନେ ଜେନେରାଲି ଦୁଇଟା ଆକ୍ଟ୍ରେସ୍ଙ୍କ ଭିତରେ ଫ୍ରେଣ୍ଡସିପ୍ ଏତେ ଭଲ ହେଇପାରେନି, କିନ୍ତୁ ଆପଣମାନେ ପୁରା ଅପୋଜିଟ୍, ଆପଣମାନଙ୍କର ଫ୍ରେଣ୍ଡସିପ୍ ବହୁତ ହି ବଢ଼ିଆ, ସେଇଟା ଦେଖାଯାଉଛି। ମାନେ ଏଇଟା ଜେନୁଇନ୍ ଦେଖାଉଛି କି ଆପଣ ଦୁଇ ଜଣ ପରସ୍ପରକୁ ଲାଇକ୍ କରନ୍ତି, ଭଲ ପାଆନ୍ତି, ଆଟ୍ ଦ ସେମ୍ ଟାଇମ୍ ରେସ୍ପେକ୍ଟ ବି ଦିଅନ୍ତି, ଆଣ୍ଡ ଭେରି କମ୍ଫର୍ଟେବଲ୍ ୱିଥ୍ ଇଚ୍ ଅଦର୍। ନାଇଁ, ବହୁତ ଏକ୍ସଟ୍ରିମ୍, ସତ କଥା। ଆଚ୍ଛା ଠିକ୍ ଅଛି, ଦେଖିବା ଗୋଟେ ଗୋଟେ କଥା, ମୁଁ ଗୋଟେ ଗୋଟେ କ୍ୱେଶ୍ଚନ୍ ପଚାରୁଛି, ଆପଣ ଆନ୍ସର୍ ଦିଅନ୍ତୁ। ଆପଣଙ୍କର ଫେଭରେଟ୍ ଦିଦିଙ୍କର ଫେଭରେଟ୍ କଲର୍ କ'ଣ? ସିଏ ପ୍ରିଫର୍ କରନ୍ତି ଯେ କି ମେ ବି ଲାଇଟ୍ କଲର୍ ବେଶୀ। ରାଇଟ୍, ହଉ ଠିକ୍ ଅଛି, ଏବେ ଦେଖିବା ଆପଣ ତାଙ୍କୁ କେତେ ଜାଣିଛନ୍ତି। ଲୋପାଙ୍କର ଫେଭରେଟ୍ ବୁଲିବା ଜାଗାଟା କେଉଁଟା? ମୋତେ ଲାଗୁଛି ଫ୍ରି ଟାଇମ୍ରେ ସେ ତ ନିଜ ଘରକୁ ଯିବାକୁ ପସନ୍ଦ କରିବ, ନିଜ ହୋମ୍ ଟାଉନ୍କୁ। ହଁ, ଆକ୍ଚୁଆଲି ମୁଁ ବହୁତ ମିସ୍ କରେ ମୋ ଘରକୁ, ତ ଯେତେବେଳେ ବି ଟାଇମ୍ ମିଳେ ମୁଁ ଭାବେ କେମିତି ଘରକୁ ଯିବି। ଇଭିନ୍ କି ମୋ ଘରେ କିଛି ସ୍ପେଶାଲ ଓକେଜନ୍ ହୁଏ ଗୋଟେ ଗୋଟେ ଟାଇମ୍ରେ, ମୁଁ ସେ ଟାଇମ୍ରେ ଯେତେ କାମ ପ୍ରେସର ଥାଉ, ମୁଁ କାନ୍ଦିକି ଗଡ଼ିକି ରିକ୍ୱେଷ୍ଟ କରିବି ମୋତେ ଛୁଟି ଦିଅ, ମୁଁ ଯିବି। ତ ତାହେଲେ ଯେହେତୁ ଆପଣ ଗୋଟେ ବହୁତ ସିଭିୟର ଆଣ୍ଡ ନେଗେଟିଭ କ୍ୟାରେକ୍ଟର ଅଛନ୍ତି, ସେ ଆପଣଙ୍କର ସିଏ ହେବେ ଗର୍ଲଫ୍ରେଣ୍ଡ, ଠିକ୍ ଅଛି? ଆପଣ ହେଉଛନ୍ତି ବୟଫ୍ରେଣ୍ଡ, ଆପଣ କିନ୍ତୁ କହିବେ ରୋମାଣ୍ଟିକ ଅନ୍ଦାଜରେ, ଠିକ୍ ଅଛି? ଯିବା, ମୁଁ ତତେ ସବୁଠୁ ଅଧିକା ଭଲ ପାଏ, ରିଅଲି ତୋ ବିନା ମୁଁ ବଞ୍ଚିପାରିବିନି। ଓ ମାଇ ଗଡ୍, ମୋ ରାସ୍ତାରେ ଯିଏ ବି ଆସିବ ତାକୁ ମୁଁ ହାଣିକି କିଟ୍ କିଟ୍ କରିଦେବି। କିଟ୍ କିଟ୍ ନୁହଁ ଡାର୍ଲିଂ, ଆକ୍ଚୁଆଲି ସେଇଟା ଟିକ୍ ଟିକ୍। ଓ ମାଇ ଗଡ୍, ଆଉ ସବୁଦିନ ପାଇଁ ତତେ ମୁଁ ନିଜର କରିଦେବି। ଭେରି ନାଇସ୍, ଏବେ ଆଗକୁ ଗୋଟେ ବଢ଼ିବା, ଯେତେ ଏତେ ସୁନ୍ଦର ଦେଖାଉଛନ୍ତି ଆପଣ ଦୁଇ ଜଣ, ଦୁଇ ଭଉଣୀ କ୍ୟାରେକ୍ଟର ବି ପ୍ଲେ କରୁଛନ୍ତି। ମୁଁ ଚାହୁଁଛି ଗୋଟେ ବଢ଼ିଆ ଗୀତ ବଜେଇବି, ଆଉ ଆପଣ ଆପଣଙ୍କ ଫ୍ୟାନ୍ସ ମାନଙ୍କୁ ଆଉ ଯେଉଁମାନେ ଅଛନ୍ତି ଦର୍ଶକ ସେମାନଙ୍କୁ ଗୋଟେ ବଢ଼ିଆ ଡ୍ୟାନ୍ସ ଦେଖାଇବେ। ରେଡି ଅଛନ୍ତି? ଟିକେ ବାଳିବା।